ବଢ଼ିଲା ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଡ଼ ଘୋଷଣା କରାଯାଇଛି। ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି କରିବା ସହିତ ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ, ଯାହାକୁ ଆମେ କହୁଛନ୍ତି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ସେମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି କି ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ସେମାନେ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ। ଏହା ସହିତ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ମହିଳା କଳା ଓ କ୍ରୀଡ଼ା ଶିକ୍ଷୟିତ୍ରୀମାନେ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ପାଇପାରିବେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 4,605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଏହା ଥିଲା ରାଜ୍ୟ ସରକାରଙ୍କର ଏକ ବଡ଼ ଘୋଷଣା। ଗୋଟିଏ ଦିନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟରେ କାର୍ଯ୍ୟରତ ଗଣଶିକ୍ଷକ ଏବଂ ଏକ୍ସ କେଡର ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ ଦରମା ଓ ଇନକ୍ରିମେଣ୍ଟ ବୃଦ୍ଧି ସମ୍ବନ୍ଧରେ ଘୋଷଣା କରିଥିଲେ। ଏବେ ଅପେକ୍ଷା କେବେ ପ୍ରାଥମିକ ଶିକ୍ଷକ ବା ଏଲିମେଣ୍ଟାରୀ କେଡର ଟିଚର ମାନଙ୍କର ଗ୍ରେଡ୍ ପେ ବୃଦ୍ଧି ସମ୍ବନ୍ଧୀୟ ଘୋଷଣା କରାଯାଉଛି।